ଏମିତି ଧୀରେ ଧୀରେ କହିଲେ ହବନି, ଟିକେ ଜୋର, ଟିକେ ହାତ ଟେକନ୍ତୁ, ଏକଦମ ପଛ ପଟେ ପର୍ଯ୍ୟନ୍ତ, ଲେଫ୍ଟ ରାଇଟ୍ ଲେଫ୍ଟ, ହାତ ଟେକନ୍ତୁ, ଏତେ କଞ୍ଜୁସ୍ ହେବା ନାହିଁ, ହାତ ଟେକନ୍ତୁ ଭାଇନା, ଆଜ୍ଞା ଆପଣ ବି, ହଁ ହଁ ସମସ୍ତେ ହାତ ଟେକିଲେ, ମୁଠି ଟିକେ ଟାଣନ୍ତୁ, ଟିକେ ଟାଣିକି ରଖିବେ, ବୋଲିବେ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ମାତରମ୍ ମାତରମ୍, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ବୁଢ଼ୀ ଠାକୁରାଣୀ। ହଁ ଏମିତି କାମ ହୁଏ, ଜୋଶ ବହୁତ ବଢ଼ିଆ, ଜୋଶ ଖୁସି, ଏବେ ଭାଇନା ଖୁସି ଅଛନ୍ତି, କେନ୍ଥା କର୍ମା, ବସ୍ମା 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 ବସ ଭାଇ ବସ, ମଞ୍ଚାସୀନ ଆମ ଓଡ଼ିଶାର ଗୌରବ, ଏଇ ମାଟିର ପୁଅ, ଆମ ସମସ୍ତଙ୍କର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମ ଏଇ ଅଞ୍ଚଳରେ ଯାହା କିଛି ଇକୋନୋମିକ୍ ଆକ୍ଟିଭିଟି ହେଉଛି ତାର ସୂତ୍ରଧାର, ତାର କର୍ଣ୍ଣଧାର ଶ୍ରୀଯୁକ୍ତ ପ୍ରହ୍ଲାଦ ଯୋଶୀ ମହୋଦୟ ଉପସ୍ଥିତ, ବରିଷ୍ଠ ନେତୃତ୍ୱ, ରେଲୱେ, କେନ୍ଦ୍ରୀୟ ବିଦ୍ୟାଳୟ, କୋଲ ଇଣ୍ଡିଆ, MCL, ସମସ୍ତଙ୍କର ଅଧିକାରୀ ବୃନ୍ଦ, ଆଉ ମୋର ଅତି ସ୍ନେହୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ବହୁତ ଜୋର ଜୋର ଜୁହାର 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 ଜଣାଉଛି। ଆଜି ବହୁତ କିଛି ଆପଣଙ୍କ ସହିତ କଥା କରିବାର ଅଛି। ମାନ୍ୟବର ପ୍ରଧାନ ସାର୍ ମୋତେ କହିଛନ୍ତି, ତୁ ଯା କଥା କର, ଆଧା ଘଣ୍ଟା ବି ନେ, କିଛି ଅସୁବିଧା ନାହିଁ, ଆପଣଙ୍କ ଅନୁମତି ଥିଲେ ଆଧା ଘଣ୍ଟା ଟିକେ ସମୟ ନେବି। ବନ୍ଧୁଗଣ, ଗୋଟେ ସମୟ ଥିଲା ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଦିଲ୍ଲୀରେ ଭାବନା ଥିଲା, ତାରି ଉପରେ ସବୁ ଆମର ରାଜନୀତି ଚାଲୁଥିଲା, କେମିତି ଓଡ଼ିଶାରୁ ଏତେ ସବୁ ଆମର ଖଣି ହେଉଛି, ଇଏ ହେଉଛି, ଇଏ ସବୁ କାମ, ଏତେ ରେଭେନ୍ୟୁ ଓଡ଼ିଶାକୁ କ'ଣ ମିଳୁଛି, କଥାଟା ସବୁଦିନେ ସେ ଉଠୁଥିଲା। ଭାବନ୍ତୁ କେମିତି ବଦଳିଲା ଏ କଥାଟା, କେବେ ବଦଳିଲା, ମୁଁ ଆପଣଙ୍କୁ ତିନି ଚାରିଟି ଉଦାହରଣ ଦେବି, ତିନି ଚାରିଟି କଥା କହିବି, ସେଥିରୁ ଜଣାପଡ଼ିବ ଅତି ସ୍ପଷ୍ଟ ଭାବରେ କିଭଳି ଭାବରେ ମୋଦିଜୀ ଓଡ଼ିଶା ପ୍ରତି ତାଙ୍କର କେମିତି ସଦିଚ୍ଛା, ତାଙ୍କର କ'ଣ ଭାବନା, କିପରି ଭାବରେ ଆମର ମାନ୍ୟ ମୁକଭାଇନା ଯେମିତି ତାଙ୍କର ଭିଜନ ନେଇକି ଓଡ଼ିଶାର ନିର୍ମାଣ କରୁଛନ୍ତି, ସେଇ କଥାଟେ କହିବି।